ନମସ୍କାର, ମୁଁ ପାଲି, ଡେପୁଟି ମ୍ୟାନେଜର ଅଫ୍ ମଧୁଲିକା ଏଣ୍ଟରପ୍ରାଇଜେସ୍। ମଧୁଲିକା ତ ଆପଣଙ୍କର ବହୁତ ସାରା କମ୍ପାନୀ ରହୁଛି, କିନ୍ତୁ ସେଥିରେ ମଧୁଲିକା ଗୋଟେ ବେଷ୍ଟ କମ୍ପାନୀ ବୋଲି ଆମେ ଭାବୁଛୁ। କାହିଁକି ନା ମଧୁଲିକା ଆପଣଙ୍କର ଯେଉଁ ସବୁ ମେସିନ୍ ଡିଲ୍ କରୁଛି, ପେପର ପ୍ଲେଟ୍ ମେସିନ୍ ହେଲା, ଅଗରବତୀ ମେସିନ୍ ହେଲା, ଆପଣଙ୍କର ରୁଟି ମେକିଂ ମେସିନ୍ ହେଲା, ଯେଉଁ ସବୁ ମେସିନ୍ ଆପଣଙ୍କର ଡିଲ୍ କରୁଛି, ନ୍ୟୁ ଟେକ୍ନୋଲୋଜି ସହିତ ହାଇ ସ୍ପିଡ୍ ମେସିନ୍ ରହୁଛି ଆଉ ବହୁତ କମ୍ ପ୍ରାଇସ୍ରେ ବି ଆପଣ ଏଇଟା ପାଇପାରୁଛନ୍ତି। ଆଉ ଯଦି ସେମିତି ଦେଖିବାକୁ ଗଲେ, ଆମେ 10 ବର୍ଷ ଭିତରେ ଆମେ 10,000ରୁ ଅଧିକ କଷ୍ଟମର ମଧ୍ୟ ପାଇସାରିଲାଣି, ସଫଳ କଷ୍ଟମର। ଚର୍ଚ୍ଚା ହେଉଛି ଯେ ମଧୁକୁଞ୍ଜ ଏଣ୍ଟରପ୍ରାଇଜେସ୍, ଏ ସରି, ମଧୁଲିକା ଏଣ୍ଟରପ୍ରାଇଜେସ୍ ବର୍ତ୍ତମାନ ଏଲଇଡି ଟିଭି ଦେଉଛି। ଏଇଟା କେତେ ଦୂର ସତ, କେତେ ଦୂର ମିଛ? ଯେହେତୁ ଆମର ପୂଜା ଅଫର୍ ଆସିଲାଣି, ପ୍ରତିବର୍ଷ ଆମର ଦଶହରା ହଉ, ଦଶହରା ପାର୍ବଣର ଋତୁ ଆସିଲେ ମଧୁଲିକା ବହୁତ ଭଲ ଭଲ ଅଫର୍ ଆଣିଦିଏ। ମେସିନ୍ ନେବା ସହିତ ବି ଆପଣ କିଛିଟା ଗିଫ୍ଟସ୍ ପାଉଥିଲେ, ଯେମିତିକି ପ୍ରିଭିୟସ୍ ଇୟର୍ ଆପଣ ପାଇଥିଲେ ଗୋଲ୍ଡ କଏନ୍ ହେଲା, ମେସିନ୍ ସହିତ ଯେକୌଣସି ମେସିନ୍ ନେଉଛନ୍ତି ତା ସହିତ ଗୋଲ୍ଡ କଏନ୍। ଏବେ ସେମିତି ନୂଆ ଜିନିଷ, ଯେଉଁଟାକି ଆପଣ ଯେକୌଣସି ମେସିନ୍ ନେଉଛନ୍ତି, ମେସିନ୍ ସହିତ କମ୍ପାନୀ ଆପଣଙ୍କୁ ଗୋଟେ ଏଲଇଡି ଟିଭି ଦେଉଛି, ତା ସହିତ ଆପଣଙ୍କୁ ଆକର୍ଷଣୀୟ ଉପହାର ମଧ୍ୟ ରହୁଛି। ମାର୍କେଟରେ ବିଭିନ୍ନ ପ୍ରକାର ବ୍ରାଣ୍ଡ ଅଛି, ଯାହାକି ଲୋକମାନଙ୍କର ପାଟିରେ ପଶିଛି, ସେ ମଧୁକୁଞ୍ଜ ହଉ କିମ୍ବା ବିଭିନ୍ନ ପ୍ରକାର ଧୂପର। ଏ ମେସିନ୍ ଆପଣଙ୍କର କେତେ ଟଙ୍କା ପ୍ରାଇସ୍ ରହିବ ଏବଂ ଗୋଟେ ଲୋକ ନେଲେ ମାସକୁ କେତେ ଟଙ୍କା ଇନକମ୍ କରିପାରିବେ? ଆମର ଯେଉଁ ସବୁ ମେସିନ୍ ରହୁଛି, ମେସିନ୍ ଆପଣ ଆମର 55,000ରୁ ଷ୍ଟାର୍ଟିଂ ହେଇକି 2 ଲକ୍ଷ 25 ପର୍ଯ୍ୟନ୍ତ ମଧ୍ୟ ରହୁଛି। ଯଦି ବି ଆପଣ ମେସିନ୍ ନେଇକି ଆପଣ ପ୍ରପର୍ ୱେରେ କାମ କରୁଛନ୍ତି, ପ୍ରପର୍ ୱେରେ ଟ୍ରେନିଂ ନେଇକି ମାର୍କେଟିଂ କରୁଛନ୍ତି, ଗୋଟେ କଷ୍ଟମର ଯଦି ଗୋଟେ ଦିନରେ ଆପଣଙ୍କର 5ରୁ 6 ଘଣ୍ଟା ଗୋଟେ ମେସିନ୍ ଦେଇକି ପ୍ରପର୍ ୱେରେ ମାର୍କେଟିଂ କରିପାରୁଛନ୍ତି, ଅତି କମ୍ରେ ଆପଣ 25ରୁ 30 ହଜାର ଇନକମ୍ କରିପାରିବେ। ମ୍ୟାଡ଼ାମ୍, ସ୍ୱାବଲମ୍ବୀ କରିବାରେ ମଧୁଲିକା ଯେଉଁ ଗୋଟେ ନେଇଛି, ଷ୍ଟେପ୍ ନେଇଛି, ସଫଳ ହେବ? ନିଶ୍ଚିନ୍ତ। 15 ବର୍ଷ ଭିତରେ ଆମେ 10,000ରୁ ଅଧିକ କଷ୍ଟମର, ସଫଳ କଷ୍ଟମର ପାଇସାରିଲାଣୁ। ଆଉ ଆଗକୁ ବି ଆମେ ଏମିତି ସଫଳ କଷ୍ଟମର ଖୋଜୁଛୁ ଆଉ ପାଇବୁ ମଧ୍ୟ। ଯଦି କମ୍ପ୍ଲେନ୍ ଆସେ ଆପଣଙ୍କର ହଁ। ଷ୍ଟାଫ୍ କେମିତି କମ୍ପ୍ଲେନ୍ ହ୍ୟାଣ୍ଡେଲ୍ କରନ୍ତି? କମ୍ପ୍ଲେନ୍ ଯଦି ବି ଆସୁଛି, ଯେକୌଣସି ମେସିନ୍ ନେଲା ପରେ ତ ପ୍ରୋବ୍ଲେମ୍ ଆସେ କାଁ ଭାଁ। ଯଦି ବି କିଛି ପ୍ରୋବ୍ଲେମ୍ ଆସୁଛି, ସେଥିପାଇଁ ମଧୁଲିକା ଆପଣଙ୍କ ପାଖରେ ଅଛି ଆଉ ରହିବ ବି ଆଉ ଏମିତି ରହି ଆସୁଥିବ। ଆଉ କଷ୍ଟମର ମାନଙ୍କର ଯଦି ବି ଯେକୌଣସି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମଧୁଲିକା ତାର ସଲ୍ୟୁସନ୍ ବାହାର କରିକି କଷ୍ଟମର ମାନଙ୍କ ପାଖରେ ପହଞ୍ଚି ପାରୁଛି।